ପଙ୍ଗପାଳ ବର୍ତ୍ତମାନ ଆମର ଇଷ୍ଟ ଆଫ୍ରିକା କଣ୍ଟ୍ରିରେ ଯେଉଁ ବଢ଼ି ଯାଇଛନ୍ତି ପପୁଲେସନ୍ ଗୋଟେ ବର୍ଷା ହୋଇଥିଲା ସ୍ପ୍ରିଙ୍ଗ ତେଣୁ ସେଠି କଣ୍ଟ୍ରୋଲ କରାହେଇପାରୁନି ତେଣୁ ସେଥିପାଇଁ ଆମର ଶୁଖିଲା ଯେଉଁ ଅଛି ମରୁଭୂମି ଅଞ୍ଚଳ ରାଜସ୍ଥାନକୁ ଆସିଥିଲୁ ରାଜସ୍ଥାନ ପରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆମେ ଦେଖିକି ଆସିବା ତେଣୁ ଆମ ରାଜ୍ୟକୁ ବହୁତ ବର୍ଷର ଆମର ରେକର୍ଡ ନାହିଁ ଯେ ପଙ୍ଗପାଳ ଆସିବାର ଯେହେତୁ ଆମେ ଗୋଟେ ଆଡ଼ଭାଇଜରି ହିସାବରେ ତାକୁ କାଲି ଦେଇଥିଲୁ ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5% ଯେଉଁଟାକି ଆମର ପରିବେଶ ସୁରକ୍ଷିତ ରହିବ ତା ପାଇଁ କିଛି ଅସୁବିଧା ନାହିଁ ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରି ଦେଇଛୁ ବର୍ତ୍ତମାନ ପାଇଁ ତେଣୁ ସେଥିପାଇଁ କିନ୍ତୁ ପଙ୍ଗପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କେହି ବିଚଳିତ ହେବୁ ନାହିଁ ଏଗୁଡ଼ାକ କିଛି ଅସୁବିଧା ନାହିଁ କାରଣ ଆମର ପରିବେଶ ସୁରକ୍ଷିତ ରହିଲା ଭଳିଆ ଜିନିଷ ଆମେ କହିଛୁ ରେକମେଣ୍ଡ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ଏତେ ବି ଅନୁରୋଧ କରୁଛି ଯେ ପଙ୍ଗପାଳ ବିଚଳିତ ହୁଅନ୍ତୁ ନାହିଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ଯେଉଁଟା ଛତିଶଗଡ଼ ଲାଗିକି ରହିଛି ଯଦି ସୁନ୍ଦରଗଡ଼ ନୂଆପଡ଼ା ବଲାଙ୍ଗୀର ଏଇପଟକୁ ଯଦି ଆଶା କରାଯାଉଛି କିନ୍ତୁ ଏବେ ବି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପଙ୍ଗପାଳ ପାଇଁ ବିଚଳିତ ହୁଅନ୍ତୁ ନାହିଁ।